नमस्कार दर्शक बंधु कुंदुली नाबालिकांक आत्महत्या परे जेतबेले दिन तमाम खबर सरगरम थिला ठीक सेतकी बेले संध्या रे विजयपुर उपनिर्वाचन पई विज्ञप्ति घोषणा हला एवं पॉलिटिकल सीजन रे कुंदुली घटना रा गुरुत्व आहुरी बढ़ी गला। फेब्रुवारी 24 तारीख रे विजयपुर रो उपनिर्वाचन आसंता काली ओडिशा बंद बंद रा भयंकर चित्र आमे अतीत रे देखिचे जे भली भाव रे ओडिशा रे बंद सब हुए ताको आपण माने अनुभव करिसंती। काली रा बंद विजयपुर उपनिर्वाचन पूर्वरु एक बड़ राजनीतिर माहौल तयारी करिया पाए जाउची। आज कांग्रेस नेता माने हॉस्पिटल भितरु कुंदुली पीड़ितांकर शव को नहीं किलोमीटर व्यापी शोभायात्रा करी रास्ता अवरोध करथिले। बीजेपी नेता माने आंदोलन करी पुलिस सह धस्ताधस्ती होइथिले। बीजेपी नेता आउ पुलिस उभय मुंडरु रक्त पोछुथिबार दृश्य कैमरा रेकर्ड करिछि। ओडिशा राजनीति एवं कुंदुली को नहीं बुलिबो आउ नवीन पटनायक को घेरिबा पई एक अमोघ अस्त्र साजिबो। यार भितरे आम पाखरे स्पष्टीकरण नहीं जे कुंदुली रा कुनी झीटी आत्महत्या कला काहीकि केउ माने चाप देउथिले प्रत्यक्ष आउ परोक्ष रे ए घटना उपरे कहार प्रभाव रहिछि केउ कारण सबु गोटिए छोटो झियो को मृत्यु मुख को ठेली देला एभली एक घटना को आमे ठीक भाबरे परिचालना कले कि सत आउ मिछर दोछकिरे ठिया होइथिबा पुलिस एक बड़ प्रसंग को आम आगरे किभली रखिला आउ परवर्ती समय रे यार समाधान केउ ढंग रे हला जेतबेले प्रमाण न पाई पुलिस हाथ झाड़ी देला तापरे कौन हला ए सबु प्रश्न निश्चित भाबरे बीजेडी पाई रहिछि शासक दल पाई रहिछि सरकार पाई रहिछि आउ राजनीति रे हो हल्ला करिबा शासक दल को असुविधा रे पकाई निया को तेजिबा ये आम राजनीतिक संस्कृति जो काम विरोधी दल करिछि एवं जहाँ करिबा करिबा पाई उद्यम करुछि या हेउछि एक स्वाभाविक राजनीतिक प्रक्रिया किंतु राजनीतिर ढांचा मध्य परिवर्तन हेबा जरूरी। दर्शक बंधु एक राजनैतिक कारण खोजुथिबा नेता माने केवल सरकार आउ दल को घेरिबा परिवर्ते आम सामाजिक जीवन विभिन्न प्रसंग उपरे मध्य चिंता करिबा जरूरी। दर्शक बंधु आसंता कालीर बंद पाई आपण माने प्रस्तुत रुहंतु राजनीतिर भिड़ा ओटरा भितरे आपणकु बहुमूल्य देबा पाई पड़िबो। सकाळु सकाळु आपण रास्ता को ओल्हाइले आपणकु केही टेका फोपाड़ी पारे केही माड़ मारी पारे रास्ता उपरे निया जळी पारे आपण स्कूल किंबा ऑफिस रे पहुंची पारिबे नाही सारा दिन दुकान खोली पारिबे नाही। पूर्वरु बिजु जनता दलर ओडिशा बंद केउं भळी चित्र सबु आपणक आगरे रखिथिला ता आपण जानंती सेही भळी दृश्य आसंता काली भी आपण देखि पारंती। कुंदुली झियो पई आपणकर समवेदना थाई पारे आपणकर हुएत राग आसुथिबो जे छोटो झियोटुकु आमे बंचाई पारिलु नाही काहेकि जे धर्षण रो अभिजोग आनीथिला किंतु राजनीति पई आपणकु मूल्य देवा पई पड़िबो। गोटिए दिन रो काम को छाड़ी निज घरे बंदी हेबा पई पड़िबो। इच्छा थाउ कि न थाउ आपण घर भितरे रहिबे आउ दांत कड़बड़ करी पूरा घटना पई आपणकर थिबा समवेदना को भूली जिबे आउ कामधंदा बंद हेबारु निज राग को सुझाया पई सबु दल को मन भरी गाली देबे किंतु आपणक पाखरे आउ किछि चारा नाही। दर्शक बंधु गणतंत्र रो एही बंद संस्कृति को आपण मानिबा पई बाध्य नेतांक राजनीति भितरे ए हेउची जनतांकर दुख। श्रीयुत गोलक महापात्र आम सहित अछंती श्रीयुत सुभाष सिंह आम सहित अछंती श्रीयुत गोलक महापात्र आज संध्यारे जेतबेले विजयपुर निर्वाचन पई विज्ञप्ति प्रकाश पाइला बोधहुए कुंदुली घटनार गुरुत्व बहुत बढ़ीगला आगामी काली आमे देखिबु कि राजनीतिर रक्तक्त चित्र भुवनेश्वर राजरास्तारे ओडिशार सहरांचलरे ग्रामांचलरे जोथिपाई आपणक दल प्रस्तुत होउची एवं कांग्रेस मध्य प्रस्तुत होउची। श्रीयुत महापात्र देखंतु आपण कौनसी जगार से भली घटना देखिबेनि आसंता काली आमे अपील करछु ओडिशार जनसाधारण को समस्ते बंद रे शामिल हेबे जो भली भाबरे गुटिए नवम श्रेणीर छात्री छोटिया पिलाटिए ताकु प्रथम दिन डाक्तर कहते या दर्शन करा जाए प्रथम दिन पुलिस कहते दर्शन करा जाए ता पर दिन ठू गोटे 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 परिवर्तन हो चलला
ଏବଂ ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଡାକ୍ତରଖାନା ସମସ୍ତେ ମନା କଲେ ଧର୍ଷଣ ହେଇନି, ତାହେଲେ ଯଦି ଧର୍ଷଣ ନ ହେଇଥିଲା ଏତେ ଦିନ ଧରିକିରି ତାକୁ କୋଉଠି ଚିକିତ୍ସା କରୁଥିଲେ? ଜୟପୁର ହସ୍ପିଟାଲରେ କଣ ଚିକିତ୍ସା କଲେ, କଟକରେ କଣ ଚିକିତ୍ସା କଲେ, କୋଉ ଚିକିତ୍ସା ହଉଥିଲା? ତାର ଉତ୍ତର ଦେଇପାରିବେ? ତା ଉତ୍ତର ଅଛି ଗୋଲକ ବାବୁ, ଆପଣ ଏ ଯୋଉ ବନ୍ଦ ପାଳନ କରିବା ପାଇଁ ଯାଉଛନ୍ତି, ଏ ଲୋକ ଆପଣଙ୍କ ଉପରେ କଣ ଖୁସି ହେବେ? ଦେଖନ୍ତୁ, ଗୋଟିଏ ଦିନ ପାଇଁ ଆପଣ ଲୋକଙ୍କୁ ଘର ଭିତରେ ବାନ୍ଧିଦେବେ, ଆଉ ବନ୍ଦ ଘର ଭିତରେ ରହିଥିବା ଲୋକମାନେ କୁନ୍ଦୁଲି ଝିଅ ପ୍ରତି ସମବେଦନା ଆଣିବେ ତ? ଯୋଉମାନେ ସ୍କୁଲ ଯାଇପାରିବେ ନାହିଁ, ଅଫିସ ଯାଇପାରିବେ ନାହିଁ, ରାସ୍ତା ଉପରେ ନିଆଁ ଜଳୁଥିବ, ଟେକା ଫୋପଡ଼ା ଚାଲିଥିବ, ଏଇଭଳି ଏକ ବନ୍ଦ ସଂସ୍କୃତିକୁ ପ୍ରଶୟ ଦେଇ ପ୍ରକୃତରେ କୁନ୍ଦୁଲି ଝିଅ ପ୍ରତି ଆପଣ ସମବେଦନା ପାଇପାରିବେ କି? ଦେଖନ୍ତୁ, କୁନ୍ଦୁଲି ଝିଅ ପ୍ରତି ସମବେଦନା ଏ ସରକାର ଦେଲା ନାହିଁ। ଆମେ ଯୋଉ ପ୍ରଶ୍ନ କରିଥିଲୁ ତାକୁ ଶେଷରେ ପାଗଳର ଆଖ୍ୟା ଦେଲା। କୋଉ ଲୋକ କୋଉ ଝିଅ କେବେ ହେଲେ କ'ଣ କହିବ, ମୋତେ ଧର୍ଷଣ କରାଯାଇଛି ଆସିକି ଟିଭିରେ ଖବରକାଗଜରେ କହିବ? ଯଦି କରାନ ଯାଇଥିବ, କଲା ପରେ ଆପଣ କ'ଣ କଲେ, ତା ଘର ଲୋକକୁ ନେଇକିରି ଥାନାରେ ପୁରେଇଲେ, ଶେଷରେ ତାକୁ ନେଇକିରି ଲୁଚେଇକି ରଖିଲେ, ତାକୁ କଟକ ହସ୍ପିଟାଲରେ ଆପଣ ମେଣ୍ଟାଲ ହେଇଯାଇଛି ବୋଲି ତାକୁ କହିବାକୁ ଆରମ୍ଭ କଲେ, ଶେଷରେ ତାକୁ ନେଇକିରି ଯାଚିଲେ, ସେ ପିଲାକୁ କହିଲେ ଆପଣ ସେ ପାଗଳ ହେଇଯାଇଛି। ଯଦି ପାଗଳ ହେଇଗଲା ମୂଳରୁ ଶେଷ ପର୍ଯ୍ୟନ୍ତ ସେ କାହିଁ କହିଲା ମୋତେ ପୋଲିସ ବାବୁ ମାନେ 90,000 ଟଙ୍କା ଯାଚୁଥିଲେ, ଏକଥା କ'ଣ ପାଇଁ କହିଲା? ତେଣୁ ଆପଣ ଯଦି ଏ ପୁରା ଘଟଣାକୁ ଦେଖିବେ, ଏ ସରକାର ପ୍ରାୟୋଜିତ କରିକିରି ତାର ଦୁଃଖ ଶୁଣିଲେ ନାହିଁ। ସାନ ପିଲାଟିଏ ତାକୁ ଆଜି ଆତ୍ମହତ୍ୟା ସେ କରିନି, ତାକୁ ସରକାରୀ ପ୍ରାୟୋଜିତ ହତ୍ୟା କରିଦିଆଯାଇଛି। କିଛି ଲୋକଙ୍କୁ ଲୁଚେଇବା ପାଇଁ ଯୋଉମାନେ ଏଥିରେ ଦାୟୀ ଅଛନ୍ତି ତାକୁ ହତ୍ୟା କରିଦିଆଗଲା, ପୁରା ଗୋଟେ ଚେନ୍ ଲାଗିଲା ତାକୁ ହତ୍ୟା କରିବା ପାଇଁ। ସେତେବେଳେ ସୁଭାଷ ସିଂ, ଏହା ଏକ ରାଜନୈତିକ ହତ୍ୟା, ପୁରା ଚେନ୍ ଲାଗିଲା ତାକୁ ହତ୍ୟା କରିବା ପାଇଁ। ସେ ଆତ୍ମହତ୍ୟା କରିନାହିଁ କିନ୍ତୁ ତାକୁ ହତ୍ୟା କରିଦିଆଯାଇଛି। ଏ ପାର୍ଟି, ଏ ଭାରତୀୟ ଜନତା ପାର୍ଟି ଯିଏ ଏଠି ବକ୍ତବ୍ୟ ଦେଉଛନ୍ତି ଗୋଲକ ବାବୁ, ତାଙ୍କୁ ଟିକେ ଆତ୍ମସମୀକ୍ଷା କରିବା ଦରକାର, ଟିକେ ଦେଖିବା ଦରକାର ସେମାନେ ନିଜ ଅଇନାରେ ଚେହେରା। ଅବାସ୍ତବ ମିଥ୍ୟାଚାରୀ ପାର୍ଟି ଭାରତ ବର୍ଷରେ 1 ନମ୍ବର, ଓଡ଼ିଶାରେ ତାର ଇଏ ଦ୍ୱିତୀୟ ଏଡିସନ। ଗୋଲକ ବାବୁ କାହାକୁ ଭାଷଣ ଦେଉଛନ୍ତି? ଓଡ଼ିଶାବାସୀ ଦେଖୁଛନ୍ତି ତାଙ୍କୁ, ଜାଣିଥାନ୍ତୁ। ଏକରେ କୁଆ ଟଙ୍କା, ଆର୍ପି ଶର୍ମା ଟଙ୍କା ବାଣ୍ଟୁ, ସେ ଟଙ୍କା ବାଣ୍ଟନ୍ତି। ଇଏ ଭାରତୀୟ ଜନତା ପାର୍ଟି ଭଳିଆ ମିଥ୍ୟାଚାରୀ ପାର୍ଟି ଭାରତ ବର୍ଷରେ କିଏ ଅଛି? ଏକରେ ନ୍ୟାୟିକ ତଦନ୍ତ ଚାଲିଛି, ଗୋଟେ ସିଟିଂ ଜଜ୍ ତାର ତଦନ୍ତ କରୁଛନ୍ତି, ଇଏ କ'ଣ ତାରଠୁ ଅଧିକା ତଦନ୍ତ କଥା ଆଜି କହୁଛନ୍ତି? ଏଇଟା ରାଜନୀତିକ ହତ୍ୟା କହୁଛନ୍ତି? ଅବାସ୍ତବ କଥା ପରେ ଏ ରାଜ୍ୟବାସୀ ଆଗ ଚେହେରା ଦେଖି କାହିଁକି ସତ ମିଛର ପରୀକ୍ଷା ଗୋଟିଏ ଧର୍ଷଣର ଅଭିଯୋଗ କରୁଥିବା ଝିଅ ସହିତ କରିବା ପାଇଁ ଚାହୁଁଥିଲେ? କାହିଁକି ଆପଣ କନଫ୍ରଣ୍ଟ କରିବା ପାଇଁ ମୁକାବିଲା ମନୋଭାବ ଯଦି ଜୀବନର ଗୋଟିଏ ବଡ ଚ୍ୟାଲେଞ୍ଜକୁ ସମ୍ମୁଖୀନ ନ ହେଇପାରେ, ମିଛ କହୁଛି, ମନେ କରନ୍ତୁ ଆପଣଙ୍କର ପୋଲିସର କଥା ସତ ହୁଏ, ତାହେଲେ ବଡ କଥା ହେଉଛି ଯୋଉ ସମ୍ବେଦନା ଦରକାର, ଯୋଉଭଳି ମେକାନିଜିମ୍ ଦରକାର, ଯୋଉଭଳି ଢଙ୍ଗରେ ଏହାକୁ ହ୍ୟାଣ୍ଡେଲ କରିବା ଦରକାର, ଆପଣଙ୍କ ସରକାର ତାହା କରିଛି କି? ନା 14 ବର୍ଷର ଝିଅ ସହିତ ଲଢିବା ପାଇଁ ଆପଣ ଆଗକୁ ଆସିଛନ୍ତି ଯେ ତୁ ମିଛ କହୁଛୁ, ତତେ ଦୁଷ୍କର୍ମ ହେଇନି, ଏହାକୁ ପ୍ରମାଣ କରିବା ପାଇଁ ପୁରା ଅଣ୍ଟାବେଡ଼ି ବାହାରିଛନ୍ତି? ଏଇ ପ୍ରଶ୍ନ ମୋର ଆପଣଙ୍କୁ ସହିତ ସୁଭାଷି। ଏକରେ ହଁ, ମୁଁ ତାର ଉତ୍ତର ଦଉଛି। ମନୋରଞ୍ଜନ ବାବୁ, ଆପଣ 30 ବର୍ଷ ସାମ୍ବାଦିକତା ଭିତରେ ମୋତେ ପ୍ରଶ୍ନ କରିଛନ୍ତି, ମୁଁ ତା ଉତ୍ତର ଆପଣଙ୍କୁ ରଖୁଛି। ଆପଣ ନିଜେ ବିଚାର କରି କୁହନ୍ତୁ, କୋଉଠି ସରକାର ଲଢୁଥିଲା, କୋଉଠି ସରକାରଟା ଏ ମତେ କହିବାକୁ ଟିକେ ଦିଅନ୍ତୁ ମନୋରଞ୍ଜନ ବାବୁ। ସୁଭାଷଙ୍କ ପାଖକୁ ଆମେ ଫେରିବା। ସୀତ ଗୋଲକ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ବନ୍ଦର ଭୟାବହତାକୁ ଆସନ୍ତା। ଦେଖନ୍ତୁ, ମୋର ପ୍ରଥମ ପ୍ରଶ୍ନ ହେଉଛି, ସୁଭାଷ ବାବୁ ଏଠି ଯୋଉ କଥା କହିଲେ, ମୁଁ ଯୋଉ ପ୍ରଶ୍ନ ପଚାରିଲି ତାର ଉତ୍ତର ଦେବା ଦରକାର। ମୁଁ ପଚାରିଲି ଯଦି ତାକୁ ଧର୍ଷଣ ହେଇନଥିଲା କୋଉ ଟ୍ରିଟମେଣ୍ଟ କରୁଥିଲେ ହସ୍ପିଟାଲରେ ରଖିକିରି, ତାର ଉତ୍ତର ଦେବା ଦରକାର। କ'ଣ ଟ୍ରିଟମେଣ୍ଟ କରିଥିଲେ ଜୟପୁରରେ, କ'ଣ ଟ୍ରିଟମେଣ୍ଟ କରୁଥିଲେ କଟକରେ? ଏବଂ ଯୋଉ କଥା କହିଲେ କୌଣସି ଜଣେ ପୋଲିସ ଅଫିସରଙ୍କ ନାଁ ନେଲେ, ମୁଁ କୌଣସି ପୋଲିସ ଅଫିସରଙ୍କ ନାଁ ନେଇନି। ସେ ପୀଡ଼ିତା ଯାହା କହିଥିଲା ତାକୁ ବାରମ୍ବାର କହିଛି, ସେ ପୀଡ଼ିତା ମୋତେ
नबे हजार टका डाकुले लक्षे कोड़े कहलानी षाठी कहलानी जदि तार मानसिक विकार होता से विभिन्न समय विभिन्न कथा कही था गोटे कथा कही मत नबे हजार टका डाकुले किए जाचुला नबे हजार टका जदि सस्ता अच्छी ताल आप प्रमाण कर दिंतु जो भाई भाव आपण मरवाई बाध्य कले तार घर लोक मानक निर्यातित कले डाकि नहीं सुधार गुहार रखा ना लुचे की रखिले प्रति आप जो भाव अत्याचार कर गोटे गरीब झील निरीह झील आपण किसी लोक फसी जीवे बोली आपको लुचे की रखिले तार कथा टाक न्याय देले ना आज आम कहला कथा कहते आपण कम से कम आज दिन कथा कहवा उचित नुह आज दिन में समबेदना जनवा दरकार तेणु ओडिशावासी आपन को चिन्ही सारी केते सत केते मिछ आपन कोंती ये कथा आमे कहनु ये कथा से झियो निजे तार बयान ने कहितला कि भली भाबरे कांदी कांदी से झियो मल्ला ता प्रति आपनकर चिंता नाही आपनकर मुख्यमंत्री को भेटियाउ गले आपन रास्ता रे हजार हजार पुलिस लगे गोड़े कि बाड़े ये हूँ आपणकर सरकार आज रक्ताक्त कर पिला मानू मुंड फटे हाथ भांगी गोड़ भांगी ये हूँ आपणकर सरकार आपणकर मुख्यमंत्री पाखे समय ना से पिला को जाकि भेटापी कि पैसा देकर प्रायोजित प्राइज नापी आपण समय अच्छी हजार हजार कार्यकर्ता रिसीव कर से पिला को देखी जावाई आपण समबेदना ना केवल गोटे प्रश्न उत्तर चाहिए आपण कौन दृढ़ निश्चित जो प्रकृति में पिलाटी दुष्कर्म शिकार होता जो से आत्महत्या कला देखो आज्ञा आम पाखे कौन सी निश्चित कथा ना आम जहाँ अवस्था देखु जो कथा देखु जड़े कहीं कह आगे तार प्रश्न एवं कौ ट्रीटमेंट आगे जन दियंतु आपण जो हस्पिटाल रखी थे प्रथम दिन आप डाक्तर कहला रेप होती प्रथम दिन आपणकर पुलिस कहला आगे जो कथा जहाँ गणमाध्यम से समय आसी जो कथा चली डाक्तर दल दुई थर प्रमाण कले दुई थर परीक्षा कले कहले एक मिछ खबर ठीक जदि मिछ थिला कौन ट्रीटमेंट करुथिले कह दियंतु ट्रीटमेंट आपणकर कौन होउथुला आईसीयू रे से कहीं कौन ट्रीटमेंट करुथिला ओके सुभाष बाबू कौन ट्रीटमेंट आपण करुथिले 18 दिन धरी ए प्रश्न भारतीय जनता पार्टी पक्ष पचरा जा प्रकृति में आप कौन करुले एक भारतीय जनता पार्टी तदंत प्रक्रिया को अपेक्षा कर न करी ए राजनीतिकरण राजनीति क्या कहते गोलक बाबू ए क्या आंगुठी हला मो कहिबा कथा होती ये कोंतु सुभाष बाबू ने मारी चंती ट्रीटमेंट कोन करथिले आपण कोंतु एवं से कविता जो कहिला मते 90000 टका जातु छले के जातु छला कोंतु काई के जातु छला आपण क चेहरा देखि कम से कम चुप होती ये प्रश्न रो उत्तर दियो बिर आपण ये प्रश्न रो उत्तर दियो तो आपण आपण कोला ता चली बना दाकी सा लोक पुदी जाई चंती ए तबे दियो तू जाई चंती आपण गोलक बाबू किबोली बाबा रे के गोलक बाबू टिके कोला खरा गोलक बाबू केबोली घटना आपण मा गोलक बाबू पार्टी आखरो कथा सुन केबोली आवाज सब को कथा के सुनि दन हां सुभाष बाबू भारतीय जनता पार्टी पाखरे एक अवास्तव प्रश्न छड़ा जो प्रश्न तार उत्तर एक रे विचार न्याय कोन ट्रीटमेंट कोन तो गोलकाम टिके ट्रीटमेंट करथले कोन तो गोलकाम टिके कोन छाड़ कोन करथले टिके कहया पे छाड़ दियंतु आपण कहिए पूरा हां सुभाष बाबू पार्टी ये पार्टी कोन कहया को दोसी मनन बाबू आपण को मु निवेदन करला को चाहे एक रे तदंत प्रक्रिया रे कोन रिपोर्ट भारती डिस्ट्रिक्ट जज तदंत प्रक्रिया चल से तदंत प्रक्रिया पर आज मृत्यु पर आउ कौन कौन दरकार डिस्ट्रिक्ट जज ताक तदंत रिपोर्ट में प्रकाशित हेले कथा स्पष्ट हम आज दिन में भारतीय जनता पार्टी जो भाव में आपको राजनीतिकरण करने चेषा करेस दल करने को चेषा कर पूरा खुलासा राज्यवासी देखुं पाखे कौन सी इश्यू ना केवल आतंकित अवस्था या गोटे मिथ्या कहरिता या
ମନେ କରନ୍ତୁ ଗୋଟିଏ ଝିଅ ଧର୍ଷଣର ଅଭିଯୋଗ ଆଣିଛି ଏବଂ ସୁପ୍ରିମ କୋର୍ଟର ନିର୍ଦ୍ଦେଶ ଅନୁସାରେ ଜଣେ ଯଦି ଝିଅ କହୁଛି ଯେ ମୁଁ ଧର୍ଷିତା ତାହେଲେ ତାର କଥାକୁ ବୟାନକୁ ପ୍ରାଧାନ୍ୟ ଦିଆଯିବ ଏବଂ ସିଏ ଧର୍ଷିତା ବୋଲି ମାନି ନେଇ ଆପଣଙ୍କୁ ତଦନ୍ତ କରିବା ପାଇଁ ପଡ଼ିବ କିନ୍ତୁ ଅଭିଯୋଗ ହେଉଛି ପ୍ରଥମରୁ ପୋଲିସ ମିଛ ପ୍ରମାଣିତ କରିବା ପାଇଁ ପୁରା ପ୍ରସଙ୍ଗକୁ ଚେଷ୍ଟା କଲା ତଦନ୍ତ ଚାଲିଲା ଯେ ପ୍ରକୃତରେ ଝିଅଟି ମିଛ କହୁଛି ନା ସତ କହୁଛି ତ ଆପଣ ଭାବୁଛନ୍ତି କି ଯେ କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳ ଯେତେ ଯାହା କହିଲେ ବି କୌଣସି ଗୋଟିଏ ଜାଗାରେ ଆପଣ କନଫ୍ରଣ୍ଟ କରିବା ପାଇଁ ଚାହିଁଲେ ଏଭଳି ଏକ ଦୁଷ୍କର୍ମକୁ ମିଛ ପ୍ରମାଣିତ କରିବା ପାଇଁ ଚାହିଁଲେ ଯେଉଁଥିପାଇଁ ଏକ ଅପ୍ରୀତିକର ପରିସ୍ଥିତି ତିଆରି ହେଲା ଏକରେ ମନୋରଞ୍ଜନ ବାବୁ କହିବାକୁ ଚାହୁଁଛି ବ୍ରହ୍ମପୁର ମେଡିକାଲ ଠୁ ଆରମ୍ଭ କରି ଟିକେ ମନୋରଞ୍ଜନ ମୋତେ କହିବାକୁ ଦିଅନ୍ତୁ ବ୍ରହ୍ମପୁର ମେଡିକାଲ ଯେ FMT ଡିପାର୍ଟମେଣ୍ଟ ଠୁ ଆରମ୍ଭ କରି କଟକ ଠୁ ଆରମ୍ଭ କରି ବୁର୍ଲା ଠୁ ଆରମ୍ଭ କରି ଏବଂ କୋରାପୁଟ ପର୍ଯ୍ୟନ୍ତ ସବୁ ଡାକ୍ତର ଏ ଗୋଟେ ଭୁଲ ତଥ୍ୟ ତିଆରି କରିବେ ଏ ଆଶା ଆଜି ଦିନରେ ପ୍ରକାଶ କରିବା ବହୁତ ଭୁଲ ହେବ ନମ୍ବର ଏକ ନମ୍ବର ଟୁ ହେଉଛି ଏ ସମସ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚର ତଦନ୍ତ ହ୍ୟୁମାନ ରାଇଟ୍ କମିଶନର ତଦନ୍ତ ଶେଷରେ ସିଟିଂ ଡିଷ୍ଟ୍ରିକ୍ଟ ଜଜ୍ର ତଦନ୍ତକୁ ଅପେକ୍ଷା ନକରି ତାକୁ ଯେଭଳି ଭାବରେ ରାଜନୀତିକରଣ କରି ଏ କଥାକୁ ବିଭ୍ରାନ୍ତି ତିଆରି କରିବା ଏଭଳି ଏକ ପୀଡ଼ିତା ସମ୍ବେଦନଶୀଳ ପ୍ରଶ୍ନ ଉପରେ ତାକୁ ନିଜେ ହତ୍ୟା କରି ଆକୁ ରାଜନୈତିକ ରଙ୍ଗ ଦେବା ତାକୁ ନେଇକି ବନ୍ଦ ଆଡ଼କୁ ଯିବା ଏ ରାଜ୍ୟବାସୀ ଦେଖୁଛନ୍ତି ଠିକ୍ ସମୟରେ ଆଙ୍କୁ ଜବାବ ରାଜ୍ୟବାସୀ ଦେବେ ଯେପର୍ଯ୍ୟନ୍ତ ଜୁଡିସିଆରି ଇନକ୍ୱାରି ଚାଲିଛି ଆର୍ ପୂର୍ଣ୍ଣାଙ୍ଗ ତଥ୍ୟ ପ୍ରକାଶ ନ ହୋଇଛି ସରକାର କାରଣରୁ ଛୋଟିଆ ପିଲାଟିଙ୍କର କାହିଁକି ଯାଚୁଥିଲେ କୁହନ୍ତୁ ଯଦି ହେଇନଥିଲା କାହିଁକି ପଇସା ଯାଚୁଥିଲେ ସେ ପୀଡ଼ିତା ନିଜେ ତା ଘରେ କହିଛି କଣ ପାଇଁ ତା ଘର ଲୋକଙ୍କୁ ଡାକିକିରି କହୁଥିଲେ ବୟାନ ମଗେଇବା ପାଇଁ କାହିଁକି କହୁଥିଲେ ପ୍ରଶ୍ନ କଲେ ଆପଣ ଉତ୍ତର ଦିଅନ୍ତୁ ନାହିଁ ଆପଣଙ୍କ ଚେହେରା ଏ ବଡ଼ ପାର୍ଟି ଏ ଚେହେରା ରାଜ୍ୟବାସୀ ଦେଖୁଛନ୍ତି ଦାଗିର ଚେହେରା ନା ଆପଣ ଟିକେ ନିଜ ମୁହଁକୁ ସମ୍ଭାଳିକିରି କୁହନ୍ତୁ ଆଜ୍ଞା ଯୋଉ କଥା କହୁଛନ୍ତି ଆପଣଙ୍କୁ ବି ଲୋକ ଦେଖୁଛନ୍ତି କେମିତି କଟକରେ ଗୋଡେଇକିରି ପିଟିଥିଲେ ଆପଣଙ୍କୁ ଯେତେବେଳେ କମ୍ୟୁନିଷ୍ଟ ନେତାଗିରି କରୁଥିଲେ ଏଇ ବିଜୁ ଜନତା ଦଳ ବାଲା ଏକଥା ମଧ୍ୟ ଲୋକ ଦେଖିଛନ୍ତି ଲାଲ ସୁନା ବେଇକିରି ବୁଲୁଥିଲେ କଣ ଭଲ ଲାଗିଲା ଆପଣଙ୍କୁ ଆପଣ ନାଲି ପତକା ଛାଡି ଦେଇକିରି ଅଜ୍ଞା ନାଲି ପତକାକୁ ପଳେଇ ଆଇଛନ୍ତି ଏକଥା ମଧ୍ୟ ଲୋକ ଦେଖୁଛନ୍ତି ଲୋକ ଭୁଲି ନାହାନ୍ତି ନିଜ ସ୍ୱାର୍ଥ ପାଇଁ କେମିତି ଆପଣ ଦଳ ପରିଣତି ଦେଖିଛନ୍ତି କୁହନ୍ତୁନି ଓକେ ସୁବାସ ବାବୁ ଏ ଯୋଉ ପ୍ରଶ୍ନଟି ଆସୁଛି ଆପଣଙ୍କ ପାଇଁ ଆସୁଛି ଯେ 18 ଦିନ ଧରି ଆପଣ କଣ ଟ୍ରିଟମେଣ୍ଟ କରାଉଥିଲେ ଯଦି ଧର୍ଷଣ ହେଇନଥିଲା ଦୁଷ୍କର୍ମ ହେଇନଥିଲା କାହିଁକି ଏତେ ଦିନ ଧରି ଏତେ ଡାକ୍ତର ଲାଗିଥିଲେ ଗୋଟିଏ ଝିଅ ପାଇଁ ଏବଂ କାହିଁକି ଆପଣ ଚାହୁଁଥିଲେ କଟକ ମେଡିକାଲରେ ମେଣ୍ଟାଲ ଇଲନେସ୍ ଦେଖେଇ ମାନସିକ ୱାର୍ଡରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁଥିପାଇଁ ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ତିଆରି ହେଇଥିଲା ଏସବୁ ଡାକ୍ତରମାନଙ୍କର କ'ଣ ଚାଲିଥିଲା ଭିତରେ ଓଡ଼ିଶାର ଲୋକ କିଛି ଜାଣିପାରୁନଥିଲେ ଯେ ଭିତରେ ଭିତରେ କିଛି ଘଟଣା ଘଟୁଛି ଏଇଭଳି ଏକ ସନ୍ଦେହ ଡିଷ୍ଟ୍ରିକ୍ଟ ଜଜ୍ ତା ତଦନ୍ତରେ କହିବେ ମନୋରଞ୍ଜନ ବାବୁ ତା ବକ୍ତବ୍ୟ ଆମେ କିଏ ଦେବା ଏ ତଦନ୍ତ ପ୍ରକ୍ରିୟା ମଧ୍ୟ ଦେଇ ଡିଷ୍ଟ୍ରିକ୍ଟ ଜଜ୍ ଯୋଉ ତଦନ୍ତ କରୁଛନ୍ତି ଟ୍ରିଟମେଣ୍ଟ ହଉଥିଲା କହୁନାହାନ୍ତି ଆପଣ ତାକୁ ଲୁଚାଉଛନ୍ତି ଆପଣ କଥାଟା କୁହନ୍ତୁ କ'ଣ ଟ୍ରିଟମେଣ୍ଟ ହଉଥିଲା ତାକୁ ଲୁଚାଉଛନ୍ତି ଯୋଉ ଦୁଇଟା ପ୍ରଶ୍ନ ତାର ଉତ୍ତର ଦିଅନ୍ତୁ ତାର ଉତ୍ତର ଦିଅନ୍ତୁ କ'ଣ ଟ୍ରିଟମେଣ୍ଟ ହଉଥିଲା ଏତେ ଦିନ ଧରିକିରି ଯଦି ଧର୍ଷଣ ହେଇନଥିଲା କ'ଣ ହେଇଥିଲା ତାକୁ କାହିଁକି ଟ୍ରିଟମେଣ୍ଟ କରୁଥିଲେ ଆପଣ ତା ଉତ୍ତରଟା କହିଦିଅନ୍ତୁ
ଆମେ ଓକେ ଗୋଲକ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ଆଦିବାସୀ ଅଞ୍ଚଳର ଛୋଟ ଝିଅ ଯିଏ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି, ଦୁଷ୍କର୍ମର ଅଭିଯୋଗ କୌଣସି ବିଜୁ ଜନତା ଦଳ ନେତାଙ୍କ ବିରୁଦ୍ଧରେ ଆସିନାହିଁ, ଆସିଛି ଯବାନମାନଙ୍କ ବିରୁଦ୍ଧରେ। ଯବାନମାନଙ୍କ ସହିତ ଓଡ଼ିଶା ସରକାର ବା ବିଜୁ ଜନତା ଦଳର କୌଣସି ସମ୍ପର୍କ ନାହିଁ। ଯଦି ଅଭିଯୋଗ ପରେ ସେଭଳି ଯବାନ କିଏ ଥାନ୍ତେ ତାହେଲେ ପୋଲିସ ତୁରନ୍ତ ଗିରଫ କରି ବାହାବା ନେବାର ସୁଯୋଗ ଥିଲା। ତ ଆପଣ କ'ଣ ସନ୍ଦେହ କରୁଛନ୍ତି ଯେ ପୋଲିସ କାହିଁକି ଲୁଚାଇବ ଯେ ଏଇଟା ଗୋଟିଏ ହାଇ ପ୍ରୋଫାଇଲ କେସ୍ ନୁହେଁ, ବିଜେଡି ନେତାମାନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ନାହିଁ, ଛୋଟ ଝିଅ, ଟ୍ରାଇବାଲ ଅଞ୍ଚଳର, ଉପାନ୍ତ ଅଞ୍ଚଳର ଖବର। ତ ଆପଣ କ'ଣ ଭାବୁଛନ୍ତି ଯେ କ'ଣ ଲୁଚାଇବା ପାଇଁ ପୋଲିସ ଚାହୁଁଛି? ଦେଖନ୍ତୁ, ବହୁ ବଡ ନେତା ଏଥିରେ ସମ୍ପୃକ୍ତ ଅଛି ଯେ ପୋଲିସ ଏଥିରେ ଏତେ ବଡ ନିଜର ନିଷ୍କ୍ରିୟତା ଦେଖେଇବ, ଆ ପଛରେ କାରଣ କ'ଣ ଥାଏ? ଦେଖନ୍ତୁ, ଆମ ସମସ୍ତଙ୍କ ମନରେ, ଖାଲି ମୋ ମନରେ ରୁହ, ଓଡ଼ିଶାବାସୀ ସମସ୍ତଙ୍କ ମନରେ ସନ୍ଦେହ ଯେ ଯଦି ଗୋଟିଏ ଝିଅ, ଛୋଟିଆ ଝିଅଟିଏ, ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅଟିଏ, ସେ କେତେବେଳେ କହିବ ମିଛରେ ଯେ ମୋତେ ବଳାତ୍କାର କରାଯାଇଛି ବୋଲି ମିଛରେ କହିବ? ଯଦି ବି ମିଛରେ ସେ ବଳାତ୍କାର କରାଯାଇଛି ବୋଲି କହିଥାନ୍ତା, ଶେଷରେ ସେ ମିଛ କହିଥିଲେ ଆଜି ତା ଜୀବନ ଉତ୍ତରଟା ଆପଣ ଦେଉଛି। ସନ୍ଦେହ ଏଇଠି ରହିଲା ଯେ କ'ଣ ଟ୍ରିଟମେଣ୍ଟ ସେମାନେ କରୁଥିଲେ ଏତେ ଦିନ ଧରିକି, ଯଦି ତାର ହେଇନଥିଲା, ତା ସାଥିରେ ବଳାତ୍କାର ଯଦି ହେଇନଥିଲା, ମୁଁ କହୁଛି ଆପଣ କ'ଣ ସେମାନେ ଟ୍ରିଟମେଣ୍ଟ କରୁଥିଲେ ଏକ। ଦ୍ୱିତୀୟ କଥା ହଉଛି, କାହିଁକି ତାର ପରିବାର ଲୋକଙ୍କ ଉପରେ ଦବାବ ଦଉଥିଲେ ଯେ ତୁ ବଦଳା ବୟାନ, ଏବଂ ତାକୁ କ'ଣ ପାଇଁ କହୁଥିଲେ ଯେ ତୁ ଏତିକି ପଇସା ନେଇକି ତୋର ବୟାନ ବଦଳେଇ ଦେ? ଇଏ ସବୁ କଥାକୁ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ପଛରେ କାହାକୁ ସୁରକ୍ଷା ଦେବା ପାଇଁ ସରକାର ଚାହୁଁଥିଲେ? ଯବାନ ହୁଅନ୍ତୁ, ତାଙ୍କୁ ଆପଣ ବିଜେଡି ଠାରୁ ଜବାବ ମାଗିବା ପୂର୍ବରୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ଏ କେସ୍ଟା କୋଉ ଦୃଷ୍ଟିକୋଣରୁ ସେନ୍ସିଟିଭ? ଆମେ ସେଇ କେସ୍କୁ ହାଇ ପ୍ରୋଫାଇଲ କେସ୍ ବୋଲି କହୁ ଯୋଉଥିରେ ବଡ ବଡ ନେତାଙ୍କର ନାଁ ଥିଲେ। ଗୋଟିଏ ନବମ ଶ୍ରେଣୀ ଝିଅ ସହିତ କୌଣସି ନେତାଙ୍କର ସମ୍ପୃକ୍ତି ଏ ଘଟଣାରେ ନାହିଁ, ଟ୍ରାଇବାଲ ଅଞ୍ଚଳର ଏ ହେଉଛି ଏକ ଖବର, ଏ ଖବରରେ ଯବାନମାନଙ୍କ ସମ୍ପୃକ୍ତ ଅଛନ୍ତି, ଓଡ଼ିଶା ପୋଲିସର ଯବାନମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ, ତାହେଲେ ପୋଲିସ କାହିଁକି 90,000 ଟଙ୍କା ଦେବା ପାଇଁ ଚାହିଁବ? କାହିଁକି ପୋଲିସ ଯବାନମାନଙ୍କୁ ଗିରଫ କରିବା ପାଇଁ ଚାହିଁବ ନାହିଁ? ଆ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଏବଂ ଆପଣଙ୍କ ରିସର୍ଚ୍ଚ ଟିମ୍ ଆପଣଙ୍କୁ କ'ଣ ଇନପୁଟ ଦେଇଛି, ଆପଣ ଟିକେ ଜଣେଇବେ। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ପ୍ରଶ୍ନ ତ ଆମ ଆଖି ଆଗରେ ସେଇଆ, ଦେଖନ୍ତୁ ନବମ ଶ୍ରେଣୀର ଛୋଟିଆ ପିଲାଟିଏ ଆଜି ଯେତେବେଳେ ତାକୁ ନ୍ୟାୟ ଦେଇପାରିଲେନି, ସେ ଆଜି ଆଖି ବୁଝିଲା। ଏ କଥା ପରେ ତ ଏ ଘଟଣା ଆରମ୍ଭ ହେଇଛି, ମଝିରେ ତ ଆପଣ ତାକୁ ବନ୍ଦ କରିଦେଲେ ମିଛ ଅମକ ସମକ କହିକିରି, ବର୍ତ୍ତମାନ ସେ ଆତ୍ମହତ୍ୟା କାହିଁକି କଲା? କ'ଣ ପାଇଁ କଲା? ଯଦି କିଛି ତା ସାଙ୍ଗରେ ନ ହେଇଥିଲା, ସେ ଆତ୍ମହତ୍ୟା କାହିଁକି କଲା? ଏବଂ ଏ ରାଜ୍ୟର ଯିଏ ମୁଖିଆ, ଯାହାଙ୍କ ହାତରେ ଗୃହ ବିଭାଗ ଅଛି, ଯଦି କୌଣସି ଲୋକ ଦୋଷୀ ଥିଲେ, କୋଉ ଯବାନ ଥାନ୍ତୁ କିଏ ଥାନ୍ତୁ, କାହିଁକି ତାକୁ ଧରାଗଲା ନାହିଁ? କ'ଣ ପାଇଁ? ଯଦି କିଛି ହେଇନଥିଲା ତାକୁ କାହିଁ କହିଲେ ତୁ ବୟାନ ବଦଳା? ତାକୁ କ'ଣ ଟ୍ରିଟମେଣ୍ଟ କରୁଥିଲା ଆଗେ କୁହନ୍ତୁ? ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଆଇସିୟୁରେ ରଖିଲେ, ସେ କ'ଣ ଟ୍ରିଟମେଣ୍ଟ ହଉଥିଲା? କିଛି ଅସୁବିଧା ହେଇନଥିଲା, କ'ଣ ଟ୍ରିଟମେଣ୍ଟ ହଉଥିଲା? ଯଦି ଆପଣ ଚିନ୍ତା କରିବେ, କୋଉଠି ନା କୋଉଠି ଏଥିରେ ଶାସକ ଦଳ ବା ସରକାର, ପ୍ରଶାସନ, ପୋଲିସ, ଏମାନେ କିଛି ଗୋଟେ କଥା ତା ଭିତରେ ଅଛି, ଯୋଉ କଥାକୁ ମାନେ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ଯାହା କାରଣ ଆଜି ତାର ଆତ୍ମହତ୍ୟା ନୁହଁ, ତାକୁ ସରକାରୀ ପ୍ରାୟୋଜିତ ହତ୍ୟା କରିଛନ୍ତି। ଓକେ, ସରକାରୀ ପ୍ରାୟୋଜିତ ହତ୍ୟା, କିନ୍ତୁ ଆ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି, ଯୋଉ ପ୍ରଶ୍ନର ଉତ୍ତରକୁ ଆମେ ନିଶ୍ଚିନ୍ତ ଭାବରେ ଅପେକ୍ଷା ରଖିବା। ଶ୍ରୀତ ସୁଭାଷ ସିଂ, ଶ୍ରୀତ ସୁଭାଷ ସିଂ, ଟେକ୍ନିକାଲ ରିଜିନ୍ରୁ ଆମେ ଆପଣଙ୍କୁ ଗୋଟିଏ କଥା କହିବି ମନୋରଞ୍ଜନ ବାବୁ, ଏକରେ ଅତୀତରେ ଯିଏ ବି ଆନ୍ଦୋଳନ କରିଛି ଜୁଡିସିଆରୀ ଇନକ୍ୱାରି ପାଇଁ ବହୁ ଜାଗାରେ ସମସ୍ତେ ଦାବି କରୁଛୁ, ଆମେ ବି କରୁଛୁ, ଅନ୍ୟମାନେ କରୁଛନ୍ତି। ଆଜି ନ୍ୟାୟିକ ତଦନ୍ତ ତାହେଲେ ଚାଲିଛି, ମୁଁ ନିବେଦନ କରିବି ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ, ଆଟଲିଷ୍ଟ ନ୍ୟାୟିକ ତଦନ୍ତକୁ ଅପେକ୍ଷା କରିବା ଦରକାର। କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ରିପୋର୍ଟ କ'ଣ ବାହାରିଲା, ହ୍ୟୁମାନ ରାଇଟ କମିଶନ କ'ଣ କରୁଥିଲା, ତଦନ୍ତ ପ୍ରକ୍ରିୟା କ'ଣ ଥିଲା? ଗୋଲକ ମହାପାତ୍ର, ଦର୍ଶକ ବନ୍ଧୁ, ସମ୍ବଲପୁରର ସାଂସଦ ନଗେନ୍ଦ୍ର ପ୍ରଧାନଙ୍କର ଆଜି ମିଡ଼ିଆ ସହିତ ଏକ ତିକ୍ତ ଅନୁଭୂତି ଏକ ରୋଚକ ଖବର ହିସାବରେ ଆପଣଙ୍କ ସାମ୍ନାରେ ରହିଛି। ଆଜି ସମ୍ବଲପୁରର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସ୍ଥାନୀୟ ସାଂସଦ ଏବଂ କଲେକ୍ଟର ଯେତେବେଳେ ବୈଠକ ସାରି ଆସୁଥିଲେ, ସେତିକିବେଳେ ସାମ୍ବାଦିକମାନେ ପ୍ରଥମେ ଆଗରେ ଥିବା କଲେକ୍ଟରଙ୍କର ସାକ୍ଷାତକାର ନେଇଥିଲେ।
ପରେ ଯେତେବେଳେ ସାଂସଦଙ୍କୁ ପ୍ରଶ୍ନ ପଚରା ଯାଇଥିଲା ସେତିକିବେଳେ ସାମ୍ବାଦିକଙ୍କୁ ମନ ଭରି ଗାଳି ଦେଇଥିଲେ ସାଂସଦ। କିନ୍ତୁ ଏହି ଗାଳିରେ ଗଣତନ୍ତ୍ରର ମଞ୍ଜି କଥାଗୁଡ଼ିକ ସାଂସଦ ଆମ ସାମ୍ନାରେ ରଖିଛନ୍ତି, ତେଣୁ ତାଙ୍କ କ୍ରୋଧ ଉପରେ ନଜର ନଦେଇ ତାଙ୍କ କଥା ଉପରେ ଧ୍ୟାନ ଦିଆଯିବା ଜରୁରୀ। ଶୁଣି ନିଅନ୍ତୁ ସାଂସଦ ନଗେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି। ଟେଲିଭିଜନ ପିପୁଲ ଟୁ ଡିସାଇଡ୍ ହ୍ୱେଦର ଦେ ୱିଲ୍ ସ୍ପିକ୍ ଆଉ କ୍ୱେଶ୍ଚନ୍ ଟୁ ଦି ବ୍ୟୁରୋକ୍ରାଟ୍ସ ଫାଷ୍ଟ ଅର୍ ରିପ୍ରେଜେଣ୍ଟେଟିଭ, ଦାଟ୍ ଇଜ୍ ମାଇ ପଏଣ୍ଟ। ମାନେ ବ୍ୟୁରୋକ୍ରାଟ୍ ମାନଙ୍କର କାହିଁକି ଷ୍ଟେଟମେଣ୍ଟ ନେଉଛନ୍ତି ପ୍ରଥମେ? ନୋ ନୋ, ୟୁ ଗିଭ୍ ଦି ଆନ୍ସର୍, ଦେ ଆର୍ ଦି ହେଡ୍ ଅଫ୍ ଦି ଇନ୍ଷ୍ଟିଚ୍ୟୁସନ୍, ରିପ୍ରେଜେଣ୍ଟେଟିଭ ଆର୍ ନଟ୍ ଦି ହେଡ୍। ହୁ ଇଜ୍ ଚିଫ୍ ମିନିଷ୍ଟର ଅର୍ ଚିଫ୍ ସେକ୍ରେଟାରୀ? ଟେଲ୍ ମି, ହୁ ଇଜ୍ ଇମ୍ପୋର୍ଟାଣ୍ଟ, ଚିଫ୍ ସେକ୍ରେଟାରୀ ଅର୍ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଅର୍ ଚିଫ୍ ସେକ୍ରେଟାରୀ? ସାଂସଦ ଠିକ୍ କହିଛନ୍ତି, ଗଣତନ୍ତ୍ରରେ ରାଜନୈତିକ ନେତୃତ୍ୱ ହିଁ ସବୁଠାରୁ ବଡ଼ କଥା। ନେତୃତ୍ୱ ଠିକ୍ ରହିଲେ ଗଣତନ୍ତ୍ର ସମୃଦ୍ଧ ହୁଏ, କିନ୍ତୁ ବେଳେବେଳେ ରାଜନୀତିରେ ଥିବା ନେତାଙ୍କ କଥାକୁ ଆମେ କମ୍ ଗୁରୁତ୍ୱ ଦେଉ, କିନ୍ତୁ ଅଫିସରଙ୍କ କଥାକୁ ଅଧିକ ଗୁରୁତ୍ୱ ଦେଉଥାଉ। ଏଥିରେ ଗଣତନ୍ତ୍ର କ୍ଷତାକ୍ତ ହୁଏ। ଯେତେବେଳେ ରାଜନୈତିକ ନେତୃତ୍ୱ ଦୁର୍ବଳ ହୁଏ ସେତେବେଳେ ଲୋକଙ୍କର ସ୍ୱର କ୍ଷୀଣ ହୋଇଯାଏ, କିନ୍ତୁ ବଡ଼ କଥା ହେଉଛି ଏମିତି କାହିଁକି ହୁଏ? କାରଣ ନିଜ ନେତୃତ୍ୱକୁ ଜାହିର କରିପାରୁନଥିବା ନେତା ଅମଲାତନ୍ତ୍ର ପାଖରେ ନିଜକୁ ବନ୍ଧା ପକାଇ ଦିଅନ୍ତି। ଆମେ ଜାଣିନାହୁଁ ସାଂସଦଙ୍କ ମନ ଭିତରେ କାହିଁକି କ୍ଷୋଭ ରହିଛି, ଆଉ କାହିଁକି ସେ ଏଭଳି ବିଷୋଦ୍ଗାର କଲେ, ତାଙ୍କ ଭିତରେ ଏଭଳି କିଛି ଘଟଣା ରହିଛି କି ଯାହାକୁ ଖୋଲାଖୋଲି କହିବା ପାଇଁ ତାଙ୍କ ପାଖରେ ବର୍ତ୍ତମାନ ସମୟ ହୁଏତ ଆସିନାହିଁ। ଅଫିସରଙ୍କ ଦ୍ୱାରା ଏଭଳି କେବେ ଲାଞ୍ଛିତ ହୋଇଛନ୍ତି କି ସାଂସଦ? କେବେ ମନେ କରିଛନ୍ତି କି ନେତାଙ୍କ ଅପେକ୍ଷା ଅମଲାଙ୍କର ଗୁରୁତ୍ୱ ବଢ଼ିଯାଉଛି ବୋଲି, ଯେଉଁଥିପାଇଁ କଥାରେ ନିଜ ମନର କ୍ଷୋଭକୁ ପ୍ରକାଶ କରିଛନ୍ତି ସାଂସଦ? ଓଡ଼ିଶା ରାଜନୀତିରେ ଯେଉଁ ପ୍ରସଙ୍ଗକୁ ନେଇ ଝଡ଼ ବୋହୁଛି ସେହି କଥାକୁ ନିଜ ବୟାନବାଜି ମାଧ୍ୟମରେ ପରୋକ୍ଷରେ ରଖିଛନ୍ତି କି ସାଂସଦ? ଶ୍ରୀ ନଗେନ୍ଦ୍ର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି, ସମ୍ବଲପୁରର ସାଂସଦ। ପ୍ରକୃତରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଶ୍ରୀ ପ୍ରଧାନ ଏହା କହିବା ପାଇଁ ଚାହୁଁଛନ୍ତି କି ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଟ୍ରେନ୍ ଚାଲିଛି ସେଥିରେ ନେତାମାନଙ୍କ ଅପେକ୍ଷା କଲେକ୍ଟରଙ୍କୁ, ଅମଲାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ନେତାଙ୍କର ସମ୍ମାନ କମିଯାଉଛି, ଅଫିସରଙ୍କ ଗୁରୁତ୍ୱ ବଢ଼ୁଛି, ଏହା କହିବା ପାଇଁ ଆପଣ ଚାହୁଁଛନ୍ତି କି? ଏହା ମୁଁ ଆଦୌ କହିବାକୁ ଚାହୁଁନି। ମୋର ନିର୍ଦ୍ଦିଷ୍ଟ ବିଚାର ହେଉଛି ଯେ ଗଣତନ୍ତ୍ରର ଚାରୋଟି ସ୍ତମ୍ଭ ଅଛି, ଗୋଟିଏ ହେଉଛି ଏକ୍ଜିକ୍ୟୁଟିଭ, ଆଉ ଗୋଟିଏ ହେଉଛି ଲେଜିସ୍ଲେଟିଭ, ଆଉ ଗୋଟିଏ ହେଉଛି ଜୁଡିସିଆରି, ଆଉ ଗୋଟିଏ ହେଉଛି ପ୍ରେସ୍। ହ୍ୟାଲୋ, ହଁ ମୁଁ ଶୁଣୁଛି। ଏଇ ଯେଉଁ ଚାରୋଟି ଅଛି ପିଲର, ତା ଉପରେ ଗଣତନ୍ତ୍ର ତିଷ୍ଠିଛି। ଏଇ ଚାରୋଟିରୁ ଯଦି କୋଉଠି ଟିକେ ଅସୁବିଧା ହେଇଗଲା କିମ୍ବା କୋଉଠି ଟିକେ ଆମ୍ବିସନ୍ ବେଶୀ ରହିଗଲା, ସେଠି ଅନ୍ୟ ଉପରେ ଏନକ୍ରୋଚ୍ କରିବା ସ୍ୱାଭାବିକ। କିନ୍ତୁ ଆପଣ ଆଜି ସକାଳେ ଏତେ ରାଗିଲେ କାହିଁକି ଶ୍ରୀଯୁକ୍ତ ପ୍ରଧାନ? ନା ନା, କମ୍ ରାଗନ୍ତି। ଆଜି ଆପଣଙ୍କୁ ଯେତେବେଳେ ଟିକେ ମିଡିଆ ବିଳମ୍ବ କରିଦେଲା, ଆଗ କଲେକ୍ଟରଙ୍କର ସାକ୍ଷାତକାର ନଉଥିଲା, ଆପଣ ଏତେ ବ୍ୟସ୍ତ କାହିଁକି ହେଇ ପଡ଼ିଲେ? କାରଣ ମୁଁ ଆଦୌ ବ୍ୟସ୍ତ ହେଇନି। ମୁଁ ମୋର ଲ୍ୟାଣ୍ଡିଂ କରିକି ତଳକୁ ଆସିଲା ପରେ ମୁଁ ଗାଡ଼ିରେ ବସିଥିବା ସମୟରେ ପ୍ରେସ୍ର ଭାଇମାନେ କିଛି ଆସିକିରି କହିଲେ ଆପଣ ଟିକେ ବାଇଟ୍ ଦେବେ କି? ମୁଁ କହିଲି ବାଇଟ୍ ମୁଁ ଦେବି ନାହିଁ। ତାପରେ କହିଲେ କାହିଁକି? ମୁଁ କହିଲି ମୁଁ ଦେବି ନାହିଁ, ସେଇଟା ହେଉଛି ମୋର ନିଜର କଥା। ତାପରେ କହିଲେ ନାଇଁ ନାଇଁ, ଆପଣ ଯାହା ହେଲେ ବିପଦ କହିବେ। ମୁଁ କହିଲି ଆପଣ ପ୍ରେସ୍ବାଲା ଅଛନ୍ତି, ଏଠି ପ୍ରେସ୍ବାଲା ହେଇକିରି ଆପଣ ଯେଉଁଟା ଗଣତନ୍ତ୍ରର ଗୋଟେ ସ୍ତମ୍ଭ, ଆପଣମାନେ ଯେତେବେଳେ ପ୍ରଧାନମନ୍ତ୍ରୀକୁ ଗୁରୁତ୍ୱ ଦେବେ ନା ଚିଫ୍ ସେକ୍ରେଟାରୀ ଗୁରୁତ୍ୱ ଦେବେ, ମୁଖ୍ୟମନ୍ତ୍ରୀ କି ଗୁରୁତ୍ୱ ଦେବେ ନା ତାଙ୍କର ଚିଫ୍ ସେକ୍ରେଟାରୀ ଗୁରୁତ୍ୱ ଦେବେ? କଥାଟା ହେଉଛି ସେଇଠୁ କହିଲେ ଯେ ନାଇଁ କଲେକ୍ଟର ପାଖରେ ବେଶୀ ଇନଫରମେସନ ଥିବ ବୋଲି ଆମେ ତାଙ୍କ ପାଖକୁ ଦୌଡ଼ିଗଲୁ। ମୁଁ କହିଲି ସେଇଟା ଠିକ୍ ନୁହଁ, ନିୟମ ଯେଉଁମାନେ କରନ୍ତି ଡେଭଲପମେଣ୍ଟ କାମ କି ଅନ୍ୟାନ୍ୟ ନିୟମ ଯେଉଁମାନେ କରନ୍ତୁ ସେମାନେ ଜାଣିଥାନ୍ତି, ତାକୁ କହିଲେ ସେ ମଧ୍ୟ କହିପାରିବେ। କିନ୍ତୁ ସେ ତ ଆପଣଙ୍କ ଭିତରେ କିଛି ନିଆଁ କୁହୁଳୁଛି କି? ଆପଣଙ୍କ ଭିତରେ କିଛି କ୍ଷୋଭ ଅଛି କି ଯେ ପ୍ରକୃତରେ ଓଡ଼ିଶାରେ ଏମିତି ଘଟେ, ନେତାଙ୍କୁ ଛାଡି ସାମ୍ବାଦିକ ମାନେ ଅଫିସରଙ୍କ ପାଖକୁ ଯାଆନ୍ତି, ତା ପଛରେ ଗୋଟିଏ ବଡ଼ କାରଣ ଅଛି, ଅର୍ଥାତ୍ ଏ ସରକାରରେ ନେତାଙ୍କ ଗୁରୁତ୍ୱ କମିଯାଇଛି, ଅଫିସରଙ୍କ ଗୁରୁତ୍ୱ ଅଧିକ ରହିଛି, ଯେଉଁଥିପାଇଁ ସାମ୍ବାଦିକମାନେ ମଧ୍ୟ ସେହି ସୂତ୍ରରେ ଦୌଡ଼ିଯାଇ ଆଗ
ଅଫିସରଙ୍କ ପାଖକୁ ଯାଉଛନ୍ତି, ନେତାଙ୍କ ପାଖକୁ ଯାଉନାହାନ୍ତି, ଏଭଳି ଏକ କ୍ଷୋଭ ଆପଣଙ୍କ ଭିତରେ ବହୁତ ଦିନରୁ ଅଛି କି ଶ୍ରୀଯୁକ୍ତ ପ୍ରଧାନ? ଶୁଣନ୍ତୁ, ମୁଁ ସାଧାରଣ ଭାବରେ ମୁଁ ଆଜି ରାଜନୀତି କରୁନି। 1971 ମୁଁ ରାଜନୀତି ପବ୍ଲିକ ଲାଇଫରେ ଅଛି। ମୁଁ ଜାଣିଛି ଯେତେବେଳେ ମୋର କୋଉଟା ଲକ୍ଷଣ ରେଖା, ମୋର ଯେତେବେଳେ ଯାହା କାମ ପଡ଼େ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଯାଇକିରି ସ୍ଲିପ୍ ଦେଇକିରି କଥାବାର୍ତ୍ତା କରିକି ଆସେ। ଏବଂ ମୋର ସାଧାରଣ ଭାବରେ ଆପଣ କୋଉ ଜାଗାରେ ମୋତେ ଦେଖିବାକୁ ପାଇବେନି। ଏବଂ ଯେଉଁ ସିଷ୍ଟମରେ କାମ ହେଉଛି ସେଥିରେ ଟେଲିଫୋନରେ କଲେ ମଧ୍ୟ ମୋର କାମ ହେଇଯାଏ, କାରଣ ମୋର ଦୀର୍ଘ ଦିନ ମୋ ଚରିତ୍ର ଭିତରେ ବହୁତ ନେତା ଜାଣିଛନ୍ତି ମୁଁ କୋଉ ଟାଇପ୍ର ଲୋକ, ମନ୍ତ୍ରୀ ଜାଣିଛନ୍ତି କୋଉ ଟାଇପ୍ର ଲୋକ, ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଛନ୍ତି ମୁଁ କୋଉ ଟାଇପ୍ର ଲୋକ, ଅଫିସର ମାନେ ମଧ୍ୟ ଜାଣିଛନ୍ତି କୋଉ ଟାଇପ୍ର ଲୋକ, ତେଣୁ ମୋତେ ଅସୁବିଧା ହୁଏ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ କୌଣସି କେବେ ଫିଲ୍ କରିନି ଯେ ବ୍ୟୁରୋକ୍ରାସି ଆଗରେ ଅଛି। ଯୋଉଠି ଫେଲ୍ ହେଲା ଆପଣ ପ୍ରେସ୍ ଭାଇମାନେ ଦୌଡ଼ିଗଲେ, ସେଇଠି ମୁଁ କହିଲି ଏମିତି କାହିଁ ହଉଛ, ସେଇଟା ହଉଛି ପ୍ରଶ୍ନ। ଅନ୍ୟ କୌଣସି ଜିନିଷରେ ମୋର ତିକ୍ତତା ଆଦୌ ନାହିଁ, ମୁଁ ଖାଲି କହିବା କଥା। ସେ ତ ନରେନ୍ଦ୍ର ପ୍ରଧାନ ଆପଣଙ୍କ ଦଳରେ ବର୍ତ୍ତମାନ ଏଇ ପ୍ରଶ୍ନକୁ ନେଇ ଗୋଟିଏ ବଡ଼ ଝଡ଼ ଉଠିଛି, ଅନେକ ନେତା ଏ ସମ୍ପର୍କରେ ପ୍ରଶ୍ନ କରୁଛନ୍ତି ଯେ ଓଡ଼ିଶା ସରକାର, ଓଡ଼ିଶାର ବିଜୁ ଜନତା ଦଳରେ ଏଭଳି ଏକ ସ୍ଥିତି ଆସିଛି ଯେଉଁଥିରେ ନେତାଙ୍କର ଗୁରୁତ୍ୱ କମ୍, ଅଫିସରଙ୍କର ଗୁରୁତ୍ୱ ବେଶୀ, ଏହି ପ୍ରଶ୍ନକୁ ନେଇ ଆପଣଙ୍କ ଦଳରେ ଝଡ଼ ଉଠିଛି। ଆପଣ ସେଇ ବିବାଦ ସହିତ ନିଜକୁ ସାମିଲ କରୁଛନ୍ତି କି ପରୋକ୍ଷରେ, ଯେ ପ୍ରକୃତରେ ଯେଉଁ ବିବାଦଟି ଉଠିଛି ତା ଦେହରେ ଦମ ଅଛି? ମୁଁ ବ୍ୟକ୍ତିଗତ ଭାବରେ କେବେ ଏଭଳି ଫିଲ୍ କରିନାହିଁ, କାରଣ ମୁଁ ଅଫିସର ମାନଙ୍କ ପାଖକୁ ଆଦୌ ଯାଏ ନାହିଁ, ଟେଲିଫୋନରେ କଥାବାର୍ତ୍ତା କରେ। ମୋର ଯେତେବେଳେ କାମ ହୁଏ ବ୍ୟକ୍ତିଗତ କାମରେ କେଉଁଦିନ ମୁଁ କାହା ପାଖକୁ ଯାଇନି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବ୍ୟକ୍ତିଗତ କାମ ମୁଁ କହିନାହିଁ। ଯେତେବେଳେ କୌଣସି ମୋ ନିର୍ବାଚନ ମଣ୍ଡଳୀ କିମ୍ବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କିମ୍ବା ଜାତୀୟର ଯେତେବେଳେ ଆଲୋଚନା ପଡ଼େ ସେତେବେଳେ ମୁଁ ମତ ବ୍ୟକ୍ତ କରେ, ପାର୍ଲାମେଣ୍ଟ ବୋର୍ଡରେ ମଧ୍ୟ ମୁଁ କହେ। ଆପଣ ସମସ୍ତ ଏମ୍ପି ମାନେ ଜାଣିଛନ୍ତି ମୁଁ କିଭଳି ଭାବରେ ତାକୁ ଉପସ୍ଥାପିତ କରେ। ବେଳେବେଳେ ଫିଲ୍ କରନ୍ତି କି ଶ୍ରୀଯୁକ୍ତ ପ୍ରଧାନ ଯେ ଓଡ଼ିଶାରେ ଅଫିସରଙ୍କର ଗୁରୁତ୍ୱ ରହିଛି, ଜବରଦସ୍ତ ଗୁରୁତ୍ୱ ରହିଛି ନେତାଙ୍କ ଅପେକ୍ଷା? ଆପଣଙ୍କ ଭଳି ବର୍ଷିଆନ ନେତା, ଆପଣଙ୍କ ଭଳି ଜଣେ ପାର୍ଲାମେଣ୍ଟେରିଆନ ଏସବୁ ନିଜ ଭିତରେ ରଖି ଚାଲିଛନ୍ତି କି, ଆଉ ଭିତରେ ଭିତରେ ଆପଣଙ୍କର କ୍ଷୋଭ ଅଛି କି? ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୋଟେ ଆମର ଗୋଟେ ପ୍ରାଦେଶିକ ଦଳ, ଏବଂ ମୁଖ୍ୟମନ୍ତ୍ରୀ ହଉଛନ୍ତି ସଭାପତି। ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଚଳେଇବେ, ସେ ଯୋଉଭଳି ଭାବରେ ଚଳଉଛନ୍ତି ଆମେ ତ ସକ୍ସେସ ହେଇକି ଯାଉଛୁ, ଚାରିଟା ଇଲେକ୍ସନ ଜିତୁଛୁ। ସୁତରାଂ ଏଥିରେ ଅନ୍ୟ ସିଷ୍ଟମଟା କଥା ଚିନ୍ତା କରିବାର ଅବକାଶ କୋଉଠି ରହୁଛି? ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଯୋଉ ଅନୁସାରେ ଚଳୁଛନ୍ତି ପାର୍ଟି ଠିକ ସେ ଚାଲୁଛି, ପ୍ରଶାସନ ମଧ୍ୟ ସେଇ ଅନୁସାରେ ଚାଲୁଛି। ତାହେଲେ ବୈଜୟନ୍ତ ପଣ୍ଡା କାହିଁକି ଅଭିଯୋଗ କରୁଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରଧାନ? ବୈଜୟନ୍ତ ପଣ୍ଡା କୌଣସି ନେତୃତ୍ୱକୁ ତ ବର୍ତ୍ତମାନ ସୁଦ୍ଧା ମୋତେ ଚ୍ୟାଲେଞ୍ଜ କଲା ଭଳିଆ ଆପଣଙ୍କ ପେପରରେ ମୁଁ ଦେଖୁନି। କେବଳ ଥରେ କିଛି ମାସ ପୂର୍ବରୁ ମୋତେ ଆପଣଙ୍କର ଓଟିଭି ନା କୋଉଠି କ'ଣ ଗୋଟେ ପଚରା ହେଇଥିଲା, ମୁଁ କହିଥିଲି ଯେ ଯୋଉ ଲେଖା ସଂକ୍ରାନ୍ତରେ ଟାଇମ୍ସ ଅଫ୍ ଇଣ୍ଡିଆରେ, ମୁଁ ତାଙ୍କୁ ବି କହିଛି, ତାଙ୍କୁ କହିଛି ପ୍ରେସ୍ରେ କହିଥିଲି, ଆମର ଇକୁ ଡିଷ୍ଟାନ୍ସ ଫ୍ରମ୍ କଂଗ୍ରେସ ଏବଂ ବିଜେପିକୁ ଆମେ ରଖୁଛେ। ଯଦି ଟାଇମ୍ସ ଅଫ୍ ଇଣ୍ଡିଆରେ ଆମେ କିଛି ଲେଖୁଛେ, ଲେଖା ହେଉଛି ବୈଜୟନ୍ତ ପଣ୍ଡା ଏମ୍ପି, ତାପରେ ଲେଖା ହେଉଛି ବ୍ୟକ୍ତିଗତ ମତ, ଏ ଦୁଇଟାର କିଛି ଅର୍ଥ ନାହିଁ। ଆମର ପ୍ରଥମ କାମ ହେଉଛି ଯେ ଆମେ ଯେଉଁ ଦଳରେ ଅଛୁ ସେ ଦଳକୁ କିଭଳି ଭାବରେ ବେଶୀ ସମୃଦ୍ଧି ହେବ ସେଇଟା ଆମର ଚିନ୍ତା କରିବାର ଅଛି। ଏବଂ ଯେହେତୁ ଦଳର ନେତା ଅଛନ୍ତି, ଆମେ ଯେକୌଣସି ଜିନିଷ ନେତା ସାଙ୍ଗେ ବସିକିରି ଆଲୋଚନା କରିକି ସର୍ଟ ଆଉଟ୍ କରିବା କଥା। ଏଇଟା ସଦାବେଳେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ସଦାବେଳେ କହେ, ଆପଣଙ୍କର ଯେଉଁ ପୋଟେନ୍ସିଆଲିଟି ଅଛି ସେ ପୋଟେନ୍ସିଆଲିଟିକୁ ୟୁଟିଲାଇଜ୍ କାହିଁ କରୁନାହାନ୍ତି ଏଇ ଢଙ୍ଗରେ? ଆଉ ସେପାରେଟ୍ ମତ କ'ଣ ଅଛି? ଆମେ ତ ପାର୍ଟି ତ ଲକ୍ଷଣ ରେଖା ଟାଣି ଦେଇଛି ଯେ ଆମର ବିଜେପି ଏବଂ କଂଗ୍ରେସ ଠୁ ଇକୁ ଡିଷ୍ଟାନ୍ସ, ସେଇ ଅନୁସାରେ ଆମେ ରହିବା କଥା। ଏଇଟା ମୁଁ ତାଙ୍କୁ, ଯେହେତୁ ଆମେ ଏମ୍ପି ଅଛୁ, ମୁଁ କଥା ପ୍ରସଙ୍ଗ ତାଙ୍କୁ ବହୁତ ଥର କହେ, ପ୍ରାୟ 5-6 ଥର ଖଣ୍ଡେ କହିଛି। ତ ସାଂସଦ ଆପଣଙ୍କ କଥା ରଖନ୍ତି କି ନାହିଁ, କିଏ ଗୁରୁତ୍ୱ ଦିଅନ୍ତି କି ନାହିଁ, କିଏ ସାଂସଦ ବୈଜୟନ୍ତ ପଣ୍ଡା ଆପଣଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି କି ନାହିଁ ଯେତେବେଳେ ଆପଣ କଥା କହନ୍ତି? ନା ହୁଏ ବହୁତ ସମୟରେ, ମୁଁ ତ ବୋଧେ ମୁଁ ତ ମୁଖ୍ୟମନ୍ତ୍ରୀ ଜାଗାରେ ବହୁତ ସମୟ ସିଧା କଥାବାର୍ତ୍ତା କରେ, ଏଥିରେ ଅସୁବିଧା କ'ଣ ରହିଲା? ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରଧାନ କରନ୍ତି ନାହିଁ। ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରଧାନ ଆପଣଙ୍କ ମତାମତ ପାଇ। ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରଧାନ ଆଜି ନିଜର କ୍ଷୋଭ ପ୍ରକାଶ କରିଥିଲେ ଯେତେବେଳେ
ଜିଲ୍ଲାପାଳଙ୍କର ସାକ୍ଷାତକାର ପ୍ରଥମେ ନିଆଯାଇଥିଲା, ବାଇଟ୍ ପ୍ରଥମେ ନିଆଯାଇଥିଲା, ଏବଂ ଦ୍ୱିତୀୟରେ ଯେତେବେଳେ ତାଙ୍କର ସାକ୍ଷାତକାର ପାଇଁ ସାମ୍ବାଦିକମାନେ ଚାହିଁଥିଲେ ସେତେବେଳେ ସେ ସାମ୍ବାଦିକଙ୍କୁ ପ୍ରୋଟୋକଲ୍ ବୁଝାଇଥିଲେ ଯେ ପ୍ରକୃତରେ ଗଣତନ୍ତ୍ରରେ କାହାର ଗୁରୁତ୍ୱ ରହିବା ଉଚିତ, ନେତାଙ୍କର ନା ଅଫିସରଙ୍କର।